ବାବୁ କହିବୁ ନାହିଁ ତା ନା କହିଲେ ମତେ ମାରିବ ଦଶ ଟଙ୍କା କିଏ ନେଇଛି ସେ ଟଙ୍କାକୁ ସେ ଟଙ୍କାକୁ ଆମ ରାଧୁଆ ନେଇ ନେବା ଏ ଘରେ ଚାକର ପୂଜାରୀଙ୍କ ଠାରୁ ଆରମ୍ଭ କରି ତମମାନଙ୍କ ପର୍ଯ୍ୟନ୍ତ ଅନେକ ଲୋକ ଅଛନ୍ତି ଯାହାକୁ ବାଦ ଦେଇ ଜଣକୁ ହିଁ କେବଳ ବିଶ୍ୱାସ କରାଯାଇପାରେ ସେ ହେଉଛି ମୋ ରାଧେ ସମୁଦ୍ର ଶୁଖିଯିବାଟା ହୁଏତ ମୁଁ ବିଶ୍ୱାସ କରିପାରେ କିନ୍ତୁ ମୋ ରାଧେ ଏମିତି ଗୋଟେ ଭୁଲ କରିଥିବ ନ ନେଭର ଇଟ୍ ଇଜ୍ ନଟ୍ ପସିବୁଲ ଏହା କେବେ ସମ୍ଭବ ନୁହଁ ବିଶ୍ୱାସ ଆଦୌ ଭଲ ନୁହଁ ମିଷ୍ଟର ଏ ବିଶ୍ୱାସ ମଲା ପର୍ଯ୍ୟନ୍ତ ରହିବ ବିଶ୍ୱାସ କରନ୍ତୁ ତମ ବିଶ୍ୱାସ ସେମିତି ଅତୁଟ ରହିବ ତମ ସାମ୍ନାରେ ମୁଁ ଥରେ ରାଧୁଆକୁ ପଚାରିବାକୁ ଚାହେଁ ରାଧୁଆ ରାଧୁଆ ଆବଶ୍ୟକ ଥିଲା ନ ପଚାରି ଚୋରି କରିଛି।